हेलो फ्रेंड्स, वेलकम टू माय न्यू ब्लॉग को आपने समस्त स्वागत करছি। ଆଜି ଦାଦା କହିଲେ କି ଚାଲ ଟିକେ ଯିବା ତ୍ରିବେଣେଶ୍ୱର ବୁଲିକିନା ପଳେଇ ଆସିବା। ତ ମୁଁ ମୋ ଦାଦା ବାହାରି ଗଲୁ ତ୍ରିବେଣେଶ୍ୱର ଯିବା ପାଇଁ। ଏବେ ଆମେ ଆମ ସାଙ୍ଗଟାକୁ ବାଟରେ ଛାଡ଼ିଦେବୁ ତାଙ୍କ ଘର ପାଖରେ, ଛାଡ଼ି ଦେଇକିନା ଆମେ ତ୍ରିବେଣେଶ୍ୱର ଯିବୁ। ଏବେ ତାଙ୍କ ଘର ପାଖକୁ ଆମେ ସାଙ୍ଗ ଘର ପାଖକୁ ପହଞ୍ଚି ଆସିଲୁଣୁ। ଏବେ ତାଙ୍କୁ ତାଙ୍କ ଘରେ ଛାଡ଼ିଦେବୁ, ତାପରେ ଆମେ ଯିବୁ ତ୍ରିବେଣେଶ୍ୱର। ଏବେ ସାଙ୍ଗକୁ ତାଙ୍କ ଘରେ ଛାଡ଼ିକିନା ଆମେ ପଳେଇଲୁ ଏବେ ଉପରେ ନାଳବନ୍ଧ ରୋଡ଼ ବାଟେ। ଏଇଠି ଦେଖିଥିବେ ଯେଉଁ ବିଲ ହେଇଛି, ସେଠି ଖେଳ ଆଗରୁ ହେଉଥିଲା, କ୍ରିକେଟ୍ ଖେଳ ହେଉଥିଲା। ଏବେ ପିଲାମାନେ ସବୁ ଇନଷ୍ଟାଗ୍ରାମ୍ ରିଲ୍ସ ଫିଲ୍ସ ସବୁ କରୁଛନ୍ତି। ଏବେ ଆଉ କ୍ରିକେଟ୍ ଖେଳ ପୁରା ବନ୍ଦ ହେଇସାରିଲାଣି। ପାଗଟେ ବଢ଼ିଆ ଅଛି, ବଢ଼ିଆ ପାଗ ଅଛି, ଖରା ବି ହେଉଛି। ଆଜି ବର୍ଷା ହେବାର କୌଣସି ଚାନ୍ସ ନାହିଁ। ସେଥିପାଇଁ ଆମେ ଦାଦାଙ୍କୁ କହିଲି ଉଠିକିନା ଚାଲ ଯିବା, ପୁରା ବଢ଼ିଆ ସେ ବୁଲାବୁଲି କରିକିନା ଆସିବା। ଦାଦାଙ୍କର ବି କ'ଣଟା କାମ ଥିଲା କି ସେ କାମଟା ବି ସାରିକିନା ଆସିବା ବୋଲି କହିଥିଲି। ତାକୁ ଏଠି ଦେଖିପାରୁଥିଲି ନଈରେ ପୁରା ପାଣି ବହୁତ କମ୍ ଅଛି, କାରଣ ଆଗକୁ ଚାଲ ଭିଡ଼ିଓରେ ଦେଖେଇବି କ'ଣ ପାଇଁ ନଈରେ ପାଣି କମ୍ ଅଛି। ଦେଖିଦେବ ଆଗରେ ଭିଡ଼ିଓରେ ଦେଖିବ। ତ ଆମେ ଚାଲିଗଲୁ ପୁରା ସିଧା ରୋଡ଼ରେ ଚାଲିଲୁ ପୁରା। ତାପରକୁ ଏବେ ଆମେ ପହଞ୍ଚି ସାରିଲୁଣି। ମୁଁ ଏବେ କ୍ୟାମେରାରେ ମୋ ମିରରଟାରେ ମୋ ଭିଡ଼ିଓଟି ବନେଇବାକୁ ଚେଷ୍ଟା କରୁଛି, କିନ୍ତୁ ଆସୁନି ମୋର ଟୋଟାଲି। ସେଠି ଇଏ ବି ହେଉନି। ଏବେ ଭିଡ଼ିଓ କରୁ ପୁରା ପହଞ୍ଚି ଗଲୁଣି ତ୍ରିବେଣେଶ୍ୱର ପୋଲ ପାଖରେ ପହଞ୍ଚି ଗଲୁ। ଏବେ ମୁଁ ବହୁତ ଦିନ ପରେ ତ୍ରିବେଣେଶ୍ୱର ପୋଲ ପାଖକୁ ଆଇଲି। ଏବେ ଦେଖିଲି ଯେ ତ୍ରିବେଣେଶ୍ୱର ପୋଲ ପାଖରେ ଗୋଟେ ମେଗା ପ୍ରୋଜେକ୍ଟ କାମ ହେଉଛି, ଯେଉଁଥିପାଇଁ କି ବହୁତ ପାଣି କମ୍ ନଈରେ ଯାଉଛି। ଏଗୁଡ଼ା ସବୁ ଯେଉଁ ମାଟି ପଡ଼ିଛି ସେଗୁଡ଼ା ସବୁ ବାଟେ ପାଣି ଯିବା କଥା, ଏବେ ପାଣି ଯାଇପାରୁନି। ସେଥିପାଇଁ ନଈରେ ବହୁତ ପାଣି କମ୍ ଅଛି। ସେଥିପାଇଁ ମେଗା ପ୍ରୋଜେକ୍ଟ କାମ ଚାଲିଛି ଯେହେତୁ। ଆଉ ଆଇଲା ବେଳେ ଗୋଟେ ବଢ଼ିଆ ଜିନିଷ ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଭିଡ଼ିଓରେ ବନେଇକି ରୁହନ୍ତୁ ଆଉ ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ଯାଏ। ଆଉ କେତେ ଗୁଡ଼ିଏ ପିଲା ଅଛନ୍ତି ଯିଏକି ଭିଡ଼ିଓକୁ ଦେଖୁଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଆଉ ମୁଁ ତ ଏଥରକ ଡେଲି ଭିଡ଼ିଓ ଛାଡ଼ିବି। ଏବେ ଆମ ବ୍ଲଗ୍ ଡେଲି ହେବ, ସେଥିପାଇଁ ମୁଁ ଡେଲି ବ୍ଲଗ୍ ଛାଡ଼ିବି। ତ ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ଆଉ କିଛି ନୁହଁ, ଏଇ ଦୁଇଟା ହିଁ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ତିନିଟା ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁ ନାହିଁ। ତ ଆମେ ଏବେ ବାହାରି ଗଲୁ କି ତ୍ରିବେଣେଶ୍ୱର ଗାଁ ଭିତରକୁ ପଳେଇବୁ। ଏଇଟା ହେଉଛି ଆମ ତ୍ରିବେଣେଶ୍ୱର ଶିବ ମନ୍ଦିର। ଆଇଲା ବେଳେ ଦେଖେଇବି। ଏବେ ଆମେ ବାହାରି ଗଲୁ ଗାଁ ଭିତରକୁ। ଦାଦାଙ୍କ କାମ ଥିଲା, କାମ ସାରିକିନା ପୁଣି ଆସିବୁ। ଗାଁ ଭିତରେ ପହଞ୍ଚିକିନା ବାହାରି ଗଲୁ। କାମ ସରିଗଲା। ଏବେ ଆମେ ଗାଁ ଭିତରୁ ବାହାରୁଛୁ। ଗାଁ ଭିତରୁ ବାହାରିକିନା ଏବେ ଆମେ ତ୍ରିବେଣେଶ୍ୱର ବଜାର ଉପରକୁ ପଳେଇ ଆସିଲୁ, ପୁରା ଉପର ବଜାର ଉପରକୁ। ଏଇଠି ଆଗରେ ମୋ ସାଙ୍ଗଟାର ମଉସାଙ୍କ ଦୋକାନ, ସେଇଟା ଦେଖିଦେବା ଟିକେ, ଭିଡ଼ିଓରେ ଦେଖିଦେବା। ସାଙ୍ଗ ବି ଖୁସି ହେଇଯିବ ଟିକେ। ଏଇଟା ହେଉଛି ତାଙ୍କ ଦୋକାନ, ସେଇ ଶାଢ଼ୀ ଦୋକାନଟା ହେଉଛି ମଉସାଙ୍କର ଦୋକାନ। ତ ଏବେ ଆମେ ସିଧା ଚାଲିଲୁ। ଏବେ ଯିବା ଆଗେ ଶିବ ମନ୍ଦିର ଯିବା। ସେଇଠି ଗୋଟେ ଚା' ଦୋକାନଟି ସେଇଠି ଥିଲା, ସବୁଠାରୁ ବଢ଼ିଆ ଚା' ସେଇଠି ହିଁ ମିଳେ। ତ୍ରିବେଣେଶ୍ୱରର ସବୁଠୁ ଭଲ ଚା'। ଏବେ ଆମେ ପଳେଇଯିବା ଶିବ ମନ୍ଦିର ଟିକେ ଯିବା, ବୁଲିକିନା ଆସିବା, କାରଣ ଭଲ ପାଗ ଦେଇଛି। ଏବେ ଆମେ ଶିବ ମନ୍ଦିର ଭିତରକୁ ଏବେ ଯିବା। ପାହାଚ ଚଢ଼ିକିନା ଯିବାକୁ ପଡ଼ିବ। ଏକ ଗୋଟେ ରାସ୍ତା ଅଛି, ଏବେ ପାହାଚ ଚଢ଼ି ଯିବାକୁ ପଡ଼ିବ। ମୁଁ ଶିବ ଶଙ୍କରଙ୍କ ନାଁ ଧରିକିନା ଭିତରକୁ ପହଞ୍ଚିଗଲି। ଆଉ ଏଇଟା ବହୁତ ଦିନ ପରେ ମୁଁ ଏଠି ଯାଉଛି। ଏଇଟା ମୋତେ ଲାଗୁଥିଲା କ'ଣ ସୂତା ଲାଗିଛି, ଦେଖିବାକୁ ଏଇଟା ଘଣ୍ଟି ଗୋଟେ ଲାଗିଛି। ଦାଦା କହିଲେ କି ଏଇଟା ଗୋଟେ ଘଣ୍ଟି, ଏଇଟା ତୁ ବି ବଜା। ମୁଁ ବଜେଇଲି ଟିକେ। ଆଉ ଏବେ ଦେଖିପାରୁଥିବେ ପୁରା ନିଟ୍ ଆଉ କ୍ଲିନ୍ ଅଛି। ପୁରା ମନ୍ଦିର ପରିସର ପୁରା ନିଟ୍ ଆଉ କ୍ଲିନ୍, ଟୋଟାଲି କ୍ଲିନ୍। ମାର୍ବଲ ପଡ଼ି ଟାଇଲ୍ ଫାଇଲ୍ ପଡ଼ି ପୁରା କ୍ଲିନ୍ ହେଇକିନା ଅଛି। ଆମେ ତ ଆଗରୁ ଯେତେବେଳେ ମୁଁ 2-3 ବର୍ଷ ତଳେ ଯାଇଥିଲି, ଆଗରୁ ଏଠି ପାଣି ଥିଲା, ମାଟି ଥିଲା। ଏବେ ପୁରା ଟାଇଲ୍ ପଡ଼ିଯାଇଛି। ଦେଖିପାରୁଥିବେ ପୁରା ଠାକୁର ପୁରା ତଳେ ଅଛନ୍ତି, ପୁରା ପାତାଳି ଠାକୁର। ସେଥିପାଇଁ କୁହନି ପାତାଳି ଠାକୁର। ଯେତେବେଳେ ନଈରେ ବନ୍ୟା ଆସେ ଏଠି ପୁରା ପାଣି ଫୁଲ୍ ହେଇଯାଏ। ଆଉ ଏଠିକି ଆମେ ବୋଲବମ୍ ବି ଆସୁ। ବହୁତ ବର୍ଷ ତଳେ ମୁଁ ବୋଲବମ୍ ହେଇଥିଲି। ଆଉ 2 ବର୍ଷ ପରେ ସାୟଦ ମୁଁ ଆଉଛି ଏଠିକି ମନ୍ଦିର ପାଖକୁ। 2 ବର୍ଷ ପରେ ଦାଦାଙ୍କ ସହିତ। ଦାଦା ଆଗେ ଯାଉଛନ୍ତି, ମୁଁ ତାଙ୍କ ପଛେ ଭିଡ଼ିଓ ନେଇ ଯାଉଛି। ଏବେ ଆମେ ନନ୍ଦିଘୋଷ ଠାକୁରଙ୍କ କତିରେ ଟିକେ ପ୍ରାର୍ଥନା କରିଦେଇକିନା ବାହାରିଯିବା ଘରକୁ। ଏବେ ଦେଖିପାରୁଥିବେ 5ଟା ସାପ ଅଛନ୍ତି ଉପରେ, ନାଗ ସାପ 5ଟା। 3ଟା ଅଛନ୍ତି, 3ଟା। ସେଥିପାଇଁ ତ୍ରିବେଣେଶ୍ୱର କୁହାଯାଇଛି ଏଠି ଆମେ ଚାଟ୍ ଖାଇଦେବା ଟିକେ। ଭାଇନାଙ୍କର ବହୁତ ବଢ଼ିଆ ଚାଟ୍ କରନ୍ତି ଭାଇନା ବି ଟିକେ ସପୋର୍ଟ କରୁଛନ୍ତି ଯେ ହଁ ଭିଡ଼ିଓ ବନାଅ। ଭାଇନାଙ୍କର ବି ଟିକେ ଇଏ ହେଇଯିବ। ଆଉ ଆମେ ଭାଇନାଙ୍କ ସପୋର୍ଟରେ ଆମେ ସାଙ୍ଗେ ସାଙ୍ଗେ ଭିଡ଼ିଓଟେ ବି ବନେଇଦେଲୁ। ଏଠି ମଉସା ତାଙ୍କର କ'ଣ ଖଟା ପାଣି ଆଉ କ'ଣ ମୁଡ଼କି ସବୁ ପକାଉଛନ୍ତି। ଆଉ ପିଆଜ ଦହି ପଚାରିକିନା ପକାଉଛନ୍ତି। ଆଉ କହୁଛନ୍ତି ଲଙ୍କା ରାଗ ପଡ଼ିବ କି ନାହିଁ। ମୁଁ ମନା କରିଥିଲି ମୋର ରାଗ ଦରକାର, ଦାଦାଙ୍କର ରାଗ ଦରକାର, ସେ ତାଙ୍କର ରାଗ ଖାଇବେ। ଏବେ ଆମେ ଖାଇସାରିକିନା ବାହାରି ଗଲୁ ଏବେ ଟୋଟାଲି ପୋଲ ପାଖରେ ଗୋଟେ ଭଲ ଜିନିଷ ଥିଲା, ତ ମୁଁ ଦେଖେଇଦେବି ସମସ୍ତଙ୍କୁ ଭଲ ଜିନିଷଟି କ'ଣ। ଏକରେ ତ ମେଘା ପଡ଼ି ଚାଲିଛି, ଏକରେ ଦେଖ ଭାଇ ମାଛ ଧରୁଛନ୍ତି ଲୋକମାନେ।
पूरा बढ़िया से माछ धरुଛନ୍ତି पूरा पका जाल माछ धरुଛନ୍ତି। देख देख भाई जनकर जाल केमी आने जाऊँगी कि पानी भितर भाई बेके पानी भितर पशि जाऊँगी माने पहरा भी शिखिं भाई सबू जानते भाई। ये नई भितर नई बड़ी बेले मुझे पलि जाइली बोट्रे पलि जाइली बोट्र इंजिन खराब होता भाई ये तले पूरा पोल तले भाई आम तो छाती कम होगा भाई फुल नई पूरा फुल पानी थी पूरा पूरा भाई आम मुंड खराब पूरा होगा। भाई जाल काढ़ी नहीं आइले से भाई जाल पकईदे एकर भाई जन जाल पकईदे मुझे जापारे कि एकर भाई मुझे लक्ष्य कर रखी ये के जाल पकईबे ये ना भाई देखुच तो कि पूरा खेल जाल पकाउन पूरा भाई प्रोफेशनल जाल पूरा सी आम जाल पका देखी सारिकिना पलि गलु दादा मुझे कहली चल पलि जा सांग भी फोन कर डाकिला तार भी कौन कम अच्छे आम जीव तार मोर भी जीव टे बुलिया तो दादा कहले हाँ ठीक अच्छे चल जा एवं आम पलि आइलु ये जो भाई ये देखिपे जो आगे दुटा षंढ जो अच्छा भाई ये षंढ भाई माने क्या मारूनी ये बाटे मुझे 2-3 थर आइली घर भी ठिया के क्या मारे आम ए सांग घर पाखापाखि भिडियो एंड करने चाहिए आपण मैंने मत सपोर्ट करूँ लाइक शेयर सब्सक्राइब करना चैनल को शेयर करूँ आप सांग मान सहित।